ସେହି ଜାଗା ଯେଉଁଠି ଭଗବାନ ଶଙ୍କର ନିଜେ ଅବସ୍ଥିତ ବୋଲି ଜଣାଯାଆନ୍ତି, ଯେଉଁଠି ପ୍ରତ୍ୟେକ ଘଣ୍ଟିର ଶବ୍ଦରେ ଏବଂ ପ୍ରତ୍ୟେକ ପଥରରେ ଭଗବାନ ଶିବଙ୍କର ଶବ୍ଦ ଶୁଣାଯାଇଥାଏ। ଆଜି ଆମେ ଆପଣଙ୍କୁ ଭାରତର 7ଟି ସବୁଠୁ ବଡ଼, ସବୁଠୁ ନିଆରା ଏବଂ ସବୁଠୁ ଚମତ୍କାରୀ ଶିବ ମନ୍ଦିର ବିଷୟରେ ଜଣେଇବୁ। ଏହି ମନ୍ଦିର ନା କେବଳ ଆସ୍ଥାର କେନ୍ଦ୍ର, ଏହି ମନ୍ଦିର ମାନଙ୍କର କିମ୍ବଦନ୍ତୀ ଏବଂ ଚମତ୍କାର ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଦେଇଥାଏ। ଏହି ମନ୍ଦିର ମାନଙ୍କରେ ଲୋକମାନଙ୍କର ମନସ୍କାମନା ପୂର୍ଣ୍ଣ ହୋଇଥାଏ। କିଏ ସନ୍ତାନର ଆଶା ନେଇ ଆସିଥାଏ ତ କିଏ ରୋଗ ଏବଂ ମହାମାରୀରୁ ମୁକ୍ତି ପାଇଁ ଆସିଥାଏ। ଏହି ମନ୍ଦିର ମାନଙ୍କର ଇତିହାସ ବହୁତ ପୁରୁଣା ଏବଂ ଏହି ମନ୍ଦିର ମାନଙ୍କର ନିର୍ମାଣ ଏବଂ ଚମତ୍କାର ଏବେ ବି ଏକ ରହସ୍ୟ ହିଁ ରହିଅଛି। ବାବା ବୈଦ୍ୟନାଥ ଧାମ, କାଶୀ ବିଶ୍ୱନାଥ ଆଉ କେଦାରନାଥ ପରି ମନ୍ଦିର ମାନଙ୍କ ନାମ ଶୁଣିଲା ପରେ ମନ ଶ୍ରଦ୍ଧାରେ ନଇଯାଏ। ତେବେ ଚାଲନ୍ତୁ ଏହି ଯାତ୍ରାରେ ଆମେ ଆପଣଙ୍କୁ ନେଇଯିବୁ ସେହି 7ଟି ଖାସ ଶିବ ମନ୍ଦିର ପାଖକୁ, ଯେଉଁଠିକି ଯାଇ ପ୍ରତ୍ୟେକ ଭକ୍ତର ମନ ଶ୍ରଦ୍ଧା ଏବଂ ଭକ୍ତିରେ ଭରିଯାଏ। ନମସ୍କାର ସାଙ୍ଗମାନେ, ମୋ ନାଁ ହେଉଛି ସଞ୍ଜୟ। ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଏକ ରୋଚକ ଭିଡ଼ିଓରେ। ତେବେ ଚାଲନ୍ତୁ ଆରମ୍ଭ କରିବା। କାଶୀ ବିଶ୍ୱନାଥ ମନ୍ଦିର, ବାରାଣାସୀ। କାଶୀ ବିଶ୍ୱନାଥ ମନ୍ଦିର ବାରାଣାସୀର ସବୁଠୁ ପ୍ରସିଦ୍ଧ ଏବଂ ପବିତ୍ର ମନ୍ଦିର ଅଟେ। ଏହି ମନ୍ଦିର ଭଗବାନ ଶିବଙ୍କର 12 ଜ୍ୟୋତିର୍ଲିଙ୍ଗ ମଧ୍ୟରୁ ଅନ୍ୟତମ। ଏଠାରେ ଭଗବାନ ଶିବଙ୍କୁ ବିଶ୍ୱନାଥ ମାନେ ବ୍ରହ୍ମାଣ୍ଡର ସ୍ୱାମୀ ବୋଲି କୁହାଯାଏ। ଯଦି କେହି ଏହି ମନ୍ଦିରକୁ ଦର୍ଶନ କରେ ଏବଂ ଗଙ୍ଗାରେ ସ୍ନାନ କରେ ତେବେ ତାହାକୁ ମୋକ୍ଷ ମିଳିଯାଏ। ଏହି ମନ୍ଦିରଟି ମଣିକର୍ଣ୍ଣିକା ଘାଟ ପାଖରେ ଅଛି ଆଉ ଶକ୍ତିପୀଠ ବୋଲି ଜଣାଯାଏ। ଆଜି ଯେଉଁ ମନ୍ଦିର ଆମେ ଦେଖୁଛେ ତାକୁ 1780 ମସିହାରେ ରାଣୀ ଅହଲ୍ୟା ଗୋଲକର୍ଣ୍ଣେ ବନେଇଥିଲେ। ଉପରେ ଥିବା ସୁନାର ଦଧିନଉତି ପଞ୍ଜାବ ରାଜା ରଣଜିତ ସିଂ ନିର୍ମାଣ କରିଥିଲେ। ଏବେ ଏହାକୁ ସରକାର କାଶୀ ବିଶ୍ୱନାଥ କରିଡର ଭାବେ ଘୋଷଣା କରି ଉନ୍ନତମୂଳକ କାର୍ଯ୍ୟ କରୁଛନ୍ତି। ଅତୀତରେ ଏହାକୁ ବହୁତ ମୁସଲିମ ଶାସକ ଭାଙ୍ଗିଛନ୍ତି, ଯେଉଁମାନଙ୍କ ମଧ୍ୟରୁ ଔରଙ୍ଗଜେବଙ୍କ ନାମ ଅଧିକା ଶୁଣାଯାଏ। ସେ 1669ରେ ଏଠାରେ ଜ୍ଞାନବାପୀ ମସଜିଦ ବନେଇଥିଲେ। ଏହି ମନ୍ଦିର ନିଜର ସୁନ୍ଦର ନିର୍ମାଣ ଶୈଳୀ, ସୁନାର ଦଧିନଉତି ଏବଂ ବଡ଼ ନନ୍ଦୀ ମାଙ୍କ ମୂର୍ତ୍ତି ପାଇଁ ଆହୁରି ଭବ୍ୟ ଦେଖାଯାଏ। ଏଠାରେ ପ୍ରତ୍ୟେକ ସନ୍ଧ୍ୟାରେ ଗଙ୍ଗା ଆଳତୀ ହୋଇଥାଏ। କାଶୀ ବିଶ୍ୱନାଥ ମନ୍ଦିର କେବଳ ଆସ୍ଥାର କେନ୍ଦ୍ର ନୁହଁ, ଆମର ଇତିହାସ ଏବଂ ସଂସ୍କୃତିର ଏକ ପ୍ରତୀକ। ନେକ୍ସଟ ମନ୍ଦିର ହେଉଛି ମହାକାଳେଶ୍ୱର ମନ୍ଦିର, ଉଜ୍ଜୈନ, ମଧ୍ୟପ୍ରଦେଶ। ସାଙ୍ଗମାନେ, ଉଜ୍ଜୈନରେ ଥିବା ମହାକାଳେଶ୍ୱର ଜ୍ୟୋତିର୍ଲିଙ୍ଗ ମନ୍ଦିର ଆମ ଭାରତରେ ଏକମାତ୍ର ଦକ୍ଷିଣମୁଖୀ ଜ୍ୟୋତିର୍ଲିଙ୍ଗ ଭାବେ ଅଟେ। ଏଠାରେ ଭଗବାନ ଶିବ ଭକ୍ତଙ୍କୁ କାଳଙ୍କର କାଳ ମହାକାଳ ଭାବେ ଦର୍ଶନ ଦେଇଥାନ୍ତି। କୁହାଯାଏ ଏହି ମନ୍ଦିରକୁ ଇଲତୁତମିଶ 1235ରେ ନଷ୍ଟ କରିଦେଇଥିଲା। ସେହି ସମୟରେ ମନ୍ଦିରର ପୂଜାରୀ ଏବଂ ଲୋକମାନେ ମିଶି ଆକ୍ରମଣ ରକ୍ଷା କରିବାକୁ ଯାଇ ଜ୍ୟୋତିର୍ଲିଙ୍ଗକୁ ପାଖରେ ଥିବା ଏକ କୂଅରେ ଲୁଚେଇ ଦେଇଥିଲେ। ଏହି ଜ୍ୟୋତିର୍ଲିଙ୍ଗ ପାଖାପାଖି 500 ବର୍ଷ ପର୍ଯ୍ୟନ୍ତ ସେହି କୂଅରେ ସୁରକ୍ଷିତ ରହିଥିଲା। ବହୁତ ବର୍ଷ ପରେ ମରାଠା ଶାସକ ରାଣାଜୀ ରାଓ ସିନ୍ଧିଆ ମୋଗଲ ମାନଙ୍କୁ ହରାଇଲେ ଏବଂ ମନ୍ଦିର ଜାଗାରେ ଥିବା ମସଜିଦକୁ ଭାଙ୍ଗିଥିଲେ। 1732ରେ ସେ ପୁଣି ଥରେ ମନ୍ଦିରକୁ ନିର୍ମାଣ କରିଥିଲେ ଆଉ କୂଅରୁ ଜ୍ୟୋତିର୍ଲିଙ୍ଗକୁ ବାହାର କରି ମନ୍ଦିରର ଗର୍ଭଗୃହରେ ସ୍ଥାପନା କରିଥିଲେ। ଏହାପରେ ପୁଣି ଥରେ ମହାକାଳ ମନ୍ଦିର ଭକ୍ତମାନଙ୍କର ଆସ୍ଥାର କେନ୍ଦ୍ରସ୍ଥଳୀ ବଣି ଯାଇଥିଲା। ଅତୀତରେ ରାଜା ବିକ୍ରମାଦିତ୍ୟ, ରାଜା ଭୋଜ ଏବଂ ଅନ୍ୟ ରାଜାମାନେ ମଧ୍ୟ ଏହି ମନ୍ଦିରର ବିସ୍ତାର ଏବଂ ନିର୍ମାଣରେ ଯୋଗଦାନ କରିଥିଲେ। ଆଜିର ଏହି ମନ୍ଦିର ଆମ ସଂସ୍କୃତି ଏବଂ ସନାତନ ପରମ୍ପରାର ଗୌରବ ଅଟେ। ମହାକାଳଙ୍କୁ ଦର୍ଶନ କରିବା ପାଇଁ ପ୍ରତ୍ୟେକ ବର୍ଷ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଏଠିକୁ ଆସିଥାନ୍ତି। ନମ୍ବର 3, କେଦାରନାଥ ଟେମ୍ପଲ, ଉତ୍ତରାଖଣ୍ଡ। ସାଙ୍ଗମାନେ, କେଦାରନାଥ ମନ୍ଦିର ଉତ୍ତରାଖଣ୍ଡର ରୁଦ୍ରପ୍ରୟାଗ ଜିଲ୍ଲାର ହିମାଳୟ କୋଳରେ ଅବସ୍ଥିତ। ଏହି ମନ୍ଦିରଟି ଭଗବାନ ଶିବଙ୍କୁ ସମର୍ପିତ ଆଉ 12ଟି ଜ୍ୟୋତିର୍ଲିଙ୍ଗ ମଧ୍ୟରୁ ଅନ୍ୟତମ ଅଟେ। କିମ୍ବଦନ୍ତୀଙ୍କ ଅନୁସାରେ ପାଣ୍ଡବମାନେ ମହାଭାରତ ଯୁଦ୍ଧ ପରେ ନିଜର ପାପରୁ ମୁକ୍ତି ପାଇଁ ଭଗବାନ ଶିବଙ୍କୁ ଖୋଜି ଖୋଜି ଏଠିକୁ ଆସିଥିଲେ। ଭଗବାନ ଶିବ ସେମାନଙ୍କ ଉପରେ କ୍ରୋଧିତ ଥିଲେ ଏବଂ ବଳଦ ରୂପ ଗ୍ରହଣ କରି କେଦାର କ୍ଷେତ୍ରରେ ଲୁଚି ଯାଇଥିଲେ। ଭୀମ ଭଗବାନଙ୍କୁ ଚିହ୍ନି ପାରିଥିଲେ ଏବଂ ସମସ୍ତ ପାଣ୍ଡବ ଭଗବାନ ଶିବଙ୍କ ଆରାଧନା କରି ତାଙ୍କୁ ପ୍ରସନ୍ନ କରିଥିଲେ। ସେବେଠାରୁ ଏଠି ଭଗବାନଙ୍କୁ ବଳଦର ପିଠି ରୂପ ଆକାରରେ ଏଠି ପୂଜା କରାଯାଉଅଛି। କୁହାଯାଏ ଏହି ମନ୍ଦିର ନିର୍ମାଣ ପାଣ୍ଡବଙ୍କର ବଂଶଜ ରାଜା ଜନ୍ମେଜୟ କରିଥିଲେ। ପରେ ଏହି ମନ୍ଦିରକୁ ଆଦି ଶଙ୍କରାଚାର୍ଯ୍ୟ ଚିରୋଦ୍ଧାର କରିଥିଲେ। କେଦାରନାଥ ମନ୍ଦିର ବର୍ଷକୁ କେବଳ 6 ମାସ ଖୋଲା ରହିଥାଏ, କାହିଁକି ନା ଏଠି ଶୀତ ଋତୁରେ ଭାରି ତୁଷାରପାତ ହେଇଥାଏ। ଏହି ମନ୍ଦିରରେ ଥିବା ଶିବଲିଙ୍ଗ କୋଣ ଆକାରର। ଏଠି ମହାଦେବ ନିଜେ
ଆବିର୍ଭାବ ବୋଲି କୁହାଯାଏ। 2013 ମସିହା ବନ୍ୟାରେ ପୁରା କେଦାରନାଥ କ୍ଷେତ୍ର ନଷ୍ଟ ହୋଇଯାଇଥିଲା, କିନ୍ତୁ ମନ୍ଦିରଟି ସୁରକ୍ଷିତ ଥିଲା। ଏହି ମନ୍ଦିରଟି ଛୋଟ ଚାରିଧାମ ମଧ୍ୟରୁ ଅନ୍ୟତମ ଏବଂ ପ୍ରତିବର୍ଷ ଏଠିକୁ ହଜାର ହଜାର ଭକ୍ତ ଦର୍ଶନ ପାଇଁ ଆସିଥାନ୍ତି। ନମ୍ବର 4 ଅଛି ସୋମନାଥ ମନ୍ଦିର, ଗୁଜରାଟ। ସାଙ୍ଗମାନେ, ଗୁଜରାଟର ସୋମନାଥ ମନ୍ଦିର ଅରବ ସାଗର ନିକଟରେ ଅବସ୍ଥିତ ଏବଂ ଏହି ମନ୍ଦିର ଭଗବାନ ଶିବଙ୍କର 12 ଜ୍ୟୋତିର୍ଲିଙ୍ଗ ମଧ୍ୟରୁ ଅନ୍ୟତମ ଅଟେ। ଏହି ମନ୍ଦିରର କାହାଣୀ ବହୁତ ପୁରୁଣା ଏବଂ କୌତୂହଳପୂର୍ଣ୍ଣ ଅଟେ। କୁହାଯାଏ ମହାଭାରତ କାଳରେ ଚନ୍ଦ୍ରଦେବ ଏଠି ଶିବଙ୍କୁ ପୂଜା କରିଥିଲେ। ଇତିହାସ ଅନୁଯାୟୀ ଏହି ମନ୍ଦିର ଉପରେ ଅନେକ ଥର ଆକ୍ରମଣ ହୋଇଛି। 1024 ମସିହାରେ ମହମ୍ମଦ ଗଜନବୀ ଏହାକୁ ଲୁଟ୍ କରି ନଷ୍ଟ କରିଦେଇଥିଲେ, କିନ୍ତୁ ପ୍ରତିଥର ଏହା ପୁଣି ନିର୍ମିତ ହୋଇଛି। ଏହି ମନ୍ଦିରର ସୌନ୍ଦର୍ଯ୍ୟ ଏବଂ ସମୁଦ୍ରକୂଳ ଦୃଶ୍ୟ ଅତ୍ୟନ୍ତ ମନୋରମ। ଲିଙ୍ଗରାଜ ମନ୍ଦିର, ଭୁବନେଶ୍ୱର। ଲିଙ୍ଗରାଜ ମନ୍ଦିର ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ସବୁଠାରୁ ବଡ଼ ଏବଂ ପୁରାତନ ମନ୍ଦିର। ଏହି ମନ୍ଦିର କଳିଙ୍ଗ ସ୍ଥାପତ୍ୟ ଶୈଳୀର ଏକ ଅଦ୍ଭୁତ ନମୁନା। ଏଠାରେ ଭଗବାନ ଶିବଙ୍କୁ ହରିହର ରୂପରେ ପୂଜା କରାଯାଏ, ଯେଉଁଥିରେ ଶିବ ହର ଏବଂ ବିଷ୍ଣୁ ହରି ଉଭୟ ବିରାଜମାନ। ମନ୍ଦିରର ନିର୍ମାଣ ଶୈଳୀ ଏବଂ ଏହାର ଉଚ୍ଚ ଶିଖର ପର୍ଯ୍ୟଟନ କରି ଭକ୍ତଙ୍କୁ ମନମୁଗ୍ଧ କରିଦିଏ। ରାମେଶ୍ୱରମ ମନ୍ଦିର, ତାମିଲନାଡୁ। ତାମିଲନାଡୁର ରାମେଶ୍ୱରମ ମନ୍ଦିର ଚାରିଧାମ ମଧ୍ୟରୁ ଅନ୍ୟତମ। ମାନ୍ୟତା ଅଛି ଯେ ଭଗବାନ ରାମ ରାବଣ ବଧ ପରେ ପାପ ମୁକ୍ତି ପାଇଁ ଏଠାରେ ଶିବଲିଙ୍ଗ ସ୍ଥାପନ କରି ପୂଜା କରିଥିଲେ। ଏହି ମନ୍ଦିରର କରିଡର ବା ବାରଣ୍ଡା ବିଶ୍ୱର ସବୁଠୁ ଲମ୍ବା କରିଡର। ଏଠାରେ 22ଟି ପବିତ୍ର କୂଅ ଅଛି, ଯେଉଁଥିରେ ସ୍ନାନ କରିବା ଦ୍ୱାରା ପାପ ଧୋଇଯାଏ ବୋଲି ବିଶ୍ୱାସ ରହିଛି। ବୈଦ୍ୟନାଥ ମନ୍ଦିର, ଝାଡ଼ଖଣ୍ଡ। ବାବା ବୈଦ୍ୟନାଥ ଧାମ ଝାଡ଼ଖଣ୍ଡର ଦେଓଘରରେ ଅବସ୍ଥିତ। ଏହାକୁ ଅତ୍ୟନ୍ତ ପୁରାତନ ବୋଲି ମାନିବା ସହ ଶକ୍ତିପୀଠ ମଧ୍ୟ କୁହାଯାଏ। ପ୍ରତିବର୍ଷ ଶ୍ରାବଣ ମାସରେ ଲକ୍ଷ ଲକ୍ଷ ଭକ୍ତ ସୁଲତାନଗଞ୍ଜରୁ ଗଙ୍ଗାଜଳ ନେଇ ଶହ ଶହ କିଲୋମିଟର ଚାଲି ଚାଲି ବାବାଙ୍କୁ ଜଳାଭିଷେକ କରିବାକୁ ଆସନ୍ତି। ଏଠାରେ ଭକ୍ତଙ୍କ ମନସ୍କାମନା ନିଶ୍ଚୟ ପୂର୍ଣ୍ଣ ବୋଲି ବିଶ୍ୱାସ ରହିଛି। ତେଣୁ ବନ୍ଧୁଗଣ, ଏହି ଥିଲା ଭାରତର 7ଟି ସ୍ୱତନ୍ତ୍ର ଶିବ ମନ୍ଦିରର ଏକ ପବିତ୍ର ଯାତ୍ରା। ଯଦି ଆପଣଙ୍କୁ ଏହି ଭିଡ଼ିଓ ପସନ୍ଦ ଆସିଥାଏ ତେବେ ଲାଇକ୍ ଏବଂ ସେୟାର ନିଶ୍ଚୟ କରନ୍ତୁ। ଆପଣ ଏହି ମନ୍ଦିର ଗୁଡ଼ିକ ମଧ୍ୟରେ କେଉଁ କେଉଁ ମନ୍ଦିର ଦର୍ଶନ କରିଛନ୍ତି କମେଣ୍ଟରେ କରି ଜଣାନ୍ତୁ। ଏମିତି ଆହୁରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁଣି ଦେଖା ହେବ ଆଉ ଏକ ରୋମାଞ୍ଚକର ଭିଡ଼ିଓରେ। ନମସ୍କାର।